स्वरूपा देवी दुर्गाଙ୍କର ନଅ ରୂପ ରହିଛି। ଏହି ନଅ ରୂପଙ୍କ ଆରାଧନା ଦ୍ୱାରା ଜୀବନରେ ଶକ୍ତି ସଞ୍ଚାର ହୁଏ। ଏହାପରେ ଆପଣ ଯେତେବେଳେ ଶକ୍ତି ଓ ଉର୍ଜା ସହିତ ଗତିମାନ ହୁଅନ୍ତି ସେତେବେଳେ ଆପଣ ସବୁ କାର୍ଯ୍ୟରେ ସଫଳତା ପାଇଥାନ୍ତି। ଅଶ୍ୱିନ ଶୁକ୍ଳ ପ୍ରତିପଦାରେ ଆରମ୍ଭ ହୋଇଥାଏ ଶାରଦୀୟ ନବରାତ୍ରି। ପ୍ରତିବର୍ଷ ଅଶ୍ୱିନ ମାସର ଶୁକ୍ଳପକ୍ଷର ପ୍ରତିପଦା ତିଥିରେ ଆରମ୍ଭ ହୋଇ ନବରାତ୍ରି ଦଶମୀ ତିଥିରେ ସମ୍ପୂର୍ଣ୍ଣ ହୋଇଥାଏ। ଦଶମୀ ତିଥିରେ ମାଙ୍କ ବିସର୍ଜନ ହୋଇଥାଏ। ଚଳିତ ବର୍ଷ ଏହା ସେପ୍ଟେମ୍ବର 26 ତାରିଖରେ ଆରମ୍ଭ ହୋଇ 5 ଅକ୍ଟୋବରରେ ସରିବ। ନବରାତ୍ରି 9 ଦିନରେ ଅଲଗା ଅଲଗା ଦେବୀଙ୍କ ଉପାସନା ହୋଇଥାଏ। 9 ଦିନରେ 9 ଦେବୀଙ୍କ ସ୍ୱରୂପ ପୂଜା କରିବା ଦ୍ୱାରା ଅଲଗା ଫଳ ପ୍ରାପ୍ତି ହୋଇଥାଏ। ଆସନ୍ତୁ ଜାଣିବା କେଉଁ କେଉଁ ଦେବୀଙ୍କୁ ପୂଜା କଲେ କ'ଣ ଫଳ ପ୍ରାପ୍ତି ହୋଇଥାଏ। ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କ ପୂଜା କରାଯାଇଥାଏ। ଶୈଳପୁତ୍ରୀଙ୍କ ପୂଜା ଦ୍ୱାରା ଚନ୍ଦ୍ର ସମ୍ବନ୍ଧିତ ସବୁ ଦୋଷ ଦୂର ହୋଇଥାଏ। ଏହି ଦେବୀଙ୍କ ବାହନ ହେଉଛନ୍ତି ବୃଷଭ। ପୂଜା ପୂର୍ବରୁ କଳସ ସ୍ଥାପନ କରାଯାଇଥାଏ। ମାଙ୍କ ଡାହାଣ ହାତରେ ତ୍ରିଶୂଳ ଓ ବାମ ହସ୍ତରେ ପଦ୍ମଫୁଲ ଥାଏ। ମା ଶୈଳପୁତ୍ରୀ ହେଉଛନ୍ତି ପର୍ବତ ରାଜା ହିମାଳୟଙ୍କ କନ୍ୟା। ମାଙ୍କ ପାଖରେ ବିଶୁଦ୍ଧ ଘିଅ ଅର୍ପଣ କରିବା ଦ୍ୱାରା ରୋଗ ବ୍ୟାଧି ଦୂର ହୋଇଥାଏ। ବ୍ରହ୍ମଚାରିଣୀ ପୂଜା ନବରାତ୍ରିର ଦ୍ୱିତୀୟ ଦିନ ଅର୍ଥାତ୍ ଦ୍ୱିତୀୟା ତିଥିରେ ମା ବ୍ରହ୍ମଚାରିଣୀଙ୍କ ପୂଜା ହୋଇଥାଏ। ଏଠାରେ ବ୍ରହ୍ମା ତପସ୍ୟାକୁ ବୁଝାଇଥାଏ। ମାଙ୍କ ଦକ୍ଷିଣ ହସ୍ତରେ ଜପମାଳା ଓ ବାମ ହସ୍ତରେ କମଣ୍ଡଳ ଥାଏ। ମହାଦେବଙ୍କୁ ପତି ରୂପେ ପାଇବା ପାଇଁ ଦେବୀ ତପସ୍ୟା କରିଥିବାରୁ ତାଙ୍କୁ ବ୍ରହ୍ମଚାରିଣୀ ବୋଲି କୁହାଯାଇଥାଏ। ବ୍ରହ୍ମଚାରିଣୀଙ୍କ ପୂଜା ଦ୍ୱାରା ଜାତ କରିଥିବା ମଙ୍ଗଳ ଗ୍ରହ ସମ୍ବନ୍ଧିତ ଦୋଷ ଦୂର ହୋଇଥାଏ। ବ୍ରହ୍ମଚାରିଣୀଙ୍କ ନିକଟରେ ଚିନି ନୈବେଦ୍ୟ ଅର୍ପଣ ଦ୍ୱାରା ପରିବାର ସଦସ୍ୟଙ୍କ ଆୟୁଷ ବୃଦ୍ଧି ପାଇଥାଏ। ଚନ୍ଦ୍ରଘଣ୍ଟ ପୂଜା ନବରାତ୍ରିର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କ ପୂଜା ହୋଇଥାଏ। ଏହାଦ୍ୱାରା ଜାତକରେ ଶୁକ୍ର ଗ୍ରହ ଶକ୍ତିଶାଳୀ ହୋଇଥାନ୍ତି। ଶୁକ୍ର ଗ୍ରହ ସମ୍ବନ୍ଧିତ ସବୁ ଦୋଷ ଦୂର ହୋଇଥାଏ। ମାଙ୍କର ମସ୍ତକରେ ଘଣ୍ଟ ଆକାରର ଅର୍ଦ୍ଧଚନ୍ଦ୍ର ଥିବାରୁ ତାଙ୍କର ଏପରି ନାମକରଣ ହୋଇଛି। ସେ ଶାନ୍ତି ପ୍ରଦାୟିନୀ ଓ କଲ୍ୟାଣକାରୀ। ମାଙ୍କ ଦଶହସ୍ତରେ ଖଡ୍ଗ ସହିତ ପଦ୍ମଫୁଲ ରହିଥାଏ। ମାଙ୍କୁ କ୍ଷୀର ଭୋଗ ଭାବେ ସମର୍ପଣ କରାଯିବା ଦ୍ୱାରା ସବୁ ପୀଡ଼ା ଦୂର ହୋଇଥାଏ। ମା କୁଷ୍ମାଣ୍ଡା ନବରାତ୍ରିର ଚତୁର୍ଥ ଦିନରେ ମା କୁଷ୍ମାଣ୍ଡାଙ୍କ ପୂଜା କରାଯାଇଥାଏ। ସୂର୍ଯ୍ୟ ସମ୍ବନ୍ଧିତ ସମସ୍ତ ଦୋଷରୁ ମାଙ୍କ ଆରାଧନା ଦ୍ୱାରା ମୁକ୍ତି ମିଳିଥାଏ। ନିଜ ସ୍ମିତହାସ୍ୟ ଦ୍ୱାରା ଅର୍ଥାତ୍ ବ୍ରହ୍ମାଣ୍ଡର ଉତ୍ପନ୍ନ କରିଥିବାରୁ ତାଙ୍କୁ କୁଷ୍ମାଣ୍ଡ କୁହାଯାଇଥାଏ। ନିଜ ସ୍ମିତହାସ୍ୟ ଦ୍ୱାରା ଅର୍ଥାତ୍ ବ୍ରହ୍ମାଣ୍ଡର ଉତ୍ପନ୍ନ କରିଥିବାରୁ ତାଙ୍କୁ ମା କୁଷ୍ମାଣ୍ଡା କୁହାଯାଇଥାଏ। କୁହାଯାଏ ଯେତେବେଳେ ବ୍ରହ୍ମାଣ୍ଡ ବୋଲି କିଛି ନଥିଲା, ଚାରିଆଡ଼େ ଅନ୍ଧକାର ହିଁ ଅନ୍ଧକାର ଥିଲା, ସେତେବେଳେ ମା ନିଜ ସ୍ମିତହାସ୍ୟ ଦ୍ୱାରା ବ୍ରହ୍ମାଣ୍ଡକୁ ଗଢ଼ିଥିଲେ। ତେଣୁ ସେ ସୃଷ୍ଟିର ଆଦିସ୍ୱରୂପା ଆଦିଶକ୍ତି ଭାବେ ପରିଚିତ। ନିଜ ବୁଦ୍ଧି ଓ ନିର୍ଣ୍ଣୟ ନେବା କ୍ଷମତା ବିକଶିତ କରିବା ପାଇଁ ଭକ୍ତ ମାଙ୍କୁ ମାଲପୁଆ ଭୋଗ ଭାବେ ଅର୍ପଣ କରିଥାନ୍ତି। ମା ସ୍କନ୍ଧମାତା ନବରାତ୍ରିର ପଞ୍ଚମ ଦିନରେ ମା ସ୍କନ୍ଧମାତାଙ୍କ ପୂଜା ହୋଇଥାଏ। ସ୍କନ୍ଧମାତାଙ୍କ ଆରାଧନା ଦ୍ୱାରା ଜାତକରେ ବୁଧ ଗ୍ରହ ସମ୍ବନ୍ଧିତ ଦୋଷ ଦୂର ହୋଇଥାଏ। ଭଗବାନ ସ୍କନ୍ଧଙ୍କ ମାତା ହୋଇଥିବାରୁ ତାଙ୍କୁ ସ୍କନ୍ଧମାତା ବୋଲି କୁହାଯାଇଥାଏ। ମାଙ୍କର ଏହା ହେଉଛି ଉଦାର ଓ ସ୍ନେହଶୀଳ ରୂପ। ମାଙ୍କ ପ୍ରିୟ ଭୋଗ ହେଉଛି କଦଳୀ। ମା କାତାୟିନୀ ନବରାତ୍ରିର ଷଷ୍ଠ ଦିନରେ ମା କାତାୟିନୀଙ୍କ ପୂଜା ହୋଇଥାଏ। ମା କାତାୟିନୀ ଗୁରୁଦୋଷ ପ୍ରଭାବକୁ ଦୂର କରିଥାନ୍ତି। ଋଷି କାତାୟନଙ୍କ ଆଶ୍ରମରେ ପ୍ରଥମ ଥର ପାଇଁ ଦର୍ଶନ ଦେଇଥିବାରୁ ମାଙ୍କର ଏଭଳି ନାମ। ମା ଫଳଦାୟିନୀ ଦ୍ୱାପର ଯୁଗରେ ଗୋପୀମାନେ ଭଗବାନ କୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ ମା କାତାୟିନୀଙ୍କ ଆରାଧନା କରିଥିଲେ। ମାଙ୍କୁ ଭୋଗ ଭାବେ ମହୁ ଅର୍ପଣ କରାଯାଏ। ମା କାଳରାତ୍ରୀ ମା କାଳରାତ୍ରୀଙ୍କ ପୂଜା ସପ୍ତମୀ ତିଥିରେ ହୋଇଥାଏ। ମା କାଳରାତ୍ରୀଙ୍କ ପୂଜା ଦ୍ୱାରା ଶନି ଗ୍ରହ ଶାନ୍ତ ହୋଇଥାଏ। ମା କାଳରାତ୍ରୀଙ୍କୁ ଭୋଗ ଭାବେ ଗୁଡ଼ ଅର୍ପଣ କରାଯାଇଥାଏ। ମା କାଳରାତ୍ରୀଙ୍କର ତିନି ଚକ୍ଷୁ ଓ ତାଙ୍କ କେଶ ମୁକୁଳା ରହିଥାଏ। ତାଙ୍କ ଶରୀରର ରଙ୍ଗ ଘନ କଳା, ଅନ୍ଧକାର ସଦୃଶ। ମା ମହାଗୌରୀ ନବରାତ୍ରିର ଅଷ୍ଟମ ଦିନରେ ମା ମହାଗୌରୀଙ୍କ ପୂଜା ହୋଇଥାଏ।
ଏହାଙ୍କ ପୂଜା ଦ୍ୱାରା ମଧ୍ୟ ରାହୁ ପ୍ରଭାବ କ୍ଷୁଣ୍ଣ ହୋଇଥାଏ। ଏହାଙ୍କ ପୂଜା ଦ୍ୱାରା ଭକ୍ତଙ୍କୁ ଅଭୟ ଓ ସୌନ୍ଦର୍ଯ୍ୟ ବରଦାନ ମିଳିଥାଏ। ଜୀବନରେ ସୁଖ ସମୃଦ୍ଧି ଓ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ମା ମହାଗୌରୀଙ୍କୁ ନାରିକେଳ ବା ନଡ଼ିଆ ଅର୍ପଣ କରାଯାଇଥାଏ। ମା ସିଦ୍ଧିଦାତ୍ରୀ ନବରାତ୍ରିର ଅନ୍ତିମ ତିଥିରେ ମା ସିଦ୍ଧିଦାତ୍ରୀଙ୍କ ପୂଜା ହୋଇଥାଏ। ମା ହେଉଛନ୍ତି ସବୁ ପ୍ରକାର ସିଦ୍ଧିର ଦାତ୍ରୀ, ମା ସିଂହ ବାହିନୀ ଓ ତାଙ୍କର ଚାରି ହସ୍ତ। ମା ସିଦ୍ଧିଦାତ୍ରୀଙ୍କ ପୂଜା ଦ୍ୱାରା କେତୁ ସମ୍ବନ୍ଧିତ ସବୁ ଦୋଷ ଦୂର ହୋଇଥାଏ। ମାଙ୍କ ଆରାଧନା ଦ୍ୱାରା ସବୁ କଷ୍ଟ ଦୁଃଖ ଦୂର ହୋଇଥାଏ ଓ ଶତ୍ରୁ ଉପରେ ବିଜୟ ପ୍ରାପ୍ତ ହୋଇଥାଏ। ବାଧା ଦୂର ହୁଏ ଓ ସୁଖ ତଥା ମୋକ୍ଷ ପ୍ରାପ୍ତି ହୁଏ। ଅପ୍ରାକୃତିକ ଘଟଣାରୁ ସୁରକ୍ଷା ପାଇଁ ମାଙ୍କୁ ଭୋଗରେ ରାଶି ଅର୍ପଣ କରାଯାଏ।